ବ୍ରହ୍ମପୁର ଗ୍ୟାଙ୍ଗରେପ୍ ଅଭିଯୁକ୍ତ କାହା ସୁରକ୍ଷାରେ? କାହିଁକି ହାତ ବାନ୍ଧି ଚୁପ୍ ବସିଛି ପୋଲିସ? ବିଜେପି ଆଣିଲା ସଙ୍ଗୀନ ଅଭିଯୋଗ, ତିନି ଜଣ ବିଧାୟକ ପକାଉଛନ୍ତି ଚାପ। ଶାସକ ଦଳର ତିନୋଟି ବିଧାୟକ ଫୋନ୍ କରିକିରି ତାଙ୍କ ପୋଲିସ ଉପରେ ଚାପ ପକାଇଛନ୍ତି। କିଏ ସେ ବିଧାୟକ ମାନେ? ଅଭିଯୁକ୍ତ ମାନଙ୍କ ସହ ତାଙ୍କର କି ସମ୍ପର୍କ? ଇଲେକ୍ସନ ପାର କରିଦେବା ପାଇଁ ହୋଇଛି କି ଉଦ୍ୟମ? ପୁଣି କାଠଗଡ଼ାରେ ବିଜେଡି ନେତା ଆଉ ବିବାଦରେ ବ୍ରହ୍ମପୁର ପୋଲିସ। ମାଆକୁ ସମ୍ମାନ କଥା କହୁଥିବା ବିଜେଡି ଦଳ ବ୍ରହ୍ମପୁର ଗ୍ୟାଙ୍ଗରେପ୍ ଘଟଣାରେ ପୁଣି କାଠଗଡ଼ାରେ। ଦଳର ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି ମହିଳା ମୋର୍ଚ୍ଚା, ଆଉ ସିଧା ସିଧା ନିଶାନା କଲା ବିଜେଡି ବିଧାୟକଙ୍କୁ। ଆଉ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଉପରେ ଚାପ ପଡ଼ିଥିବା କଥା କହିଛି ବିଜେପି। ଆଉ ନିର୍ବାଚନ ସମୟ ଗଡ଼ାଇ ଦେବା ପାଇଁ ହୀନ ଉଦ୍ୟମ ହୋଇଥିବା ବେଳେ ପୋଲିସ କାହିଁକି ଚୁପ୍ ହୋଇ ବସିଛି, ଏହାକୁ ନେଇ ବିଜେପି ଉଠାଇଛି ପ୍ରଶ୍ନ। ଯେ ଗୋଟିଏ ରିପୋର୍ଟରେ ଯେଉଁ ପାଞ୍ଚ ଜଣଙ୍କ ନାମ ଥିଲା ସେଥିରେ ପଞ୍ଚମ ନମ୍ବରରେ ଥିଲା ସମ୍ବିତ ପାଣିଗ୍ରାହୀଙ୍କ ନାମ, କିନ୍ତୁ ଯେତେବେଳେ ତାକୁ ଫରୱାର୍ଡ଼ କରାଗଲା ସମ୍ବିତ ପାଣିଗ୍ରାହୀଙ୍କର ନାମ ବଦଳି ଦେଇକି ସେଥିରେ ରହିଲା ଜୁମନ ଗୌଡ଼ଙ୍କର ନାମ। କାହାର ସ୍ୱାର୍ଥ ପାଇଁ ପୋଲିସ ଏଇଭଳି ଭାବରେ ନାମ ବଦଳେଇଛି? କିଏ ଏଇ ରୁତୁନ ଦାସ? ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ରୁତୁନ ଦାସ ହିଁ ତାଙ୍କୁ ଡାକି ନେଇଥିଲା ମେସ୍କୁ। ଏହି ରୁତୁନ ହିଁ ଡ୍ରିଙ୍କସରେ ନିଶା ମିଶାଇ ଦେଇଥିଲା ଛାତ୍ରୀଙ୍କୁ। ଛାତ୍ରୀ ଜଣଙ୍କ ହୋସ୍ରେ ନଥିବା ବେଳେ ଗଣଦୁଷ୍କର୍ମର ଶିକାର ହେଲେ। ବ୍ରହ୍ମପୁରରୁ ଏଭଳି ଲୋମଟାଙ୍କୁରା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବେ ସନ୍ଦେହ ଘେରରେ। ନଜର ପକାନ୍ତୁ ବିକ୍ରମ ଜେନାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ। ସେ ଅଲ୍ ଓଡ଼ିଶା ଡିପ୍ଲୋମା ଷ୍ଟୁଡେଣ୍ଟ ଆସୋସିଏସନର ସଭାପତି ବୋଲି ଉଲ୍ଲେଖ କରିଛନ୍ତି। ତା ସହିତ ଲେଖା ହୋଇଛି ଦା କିଙ୍ଗ ମେକର। ଅଭିଯୋଗ ହେଉଛି ବିକ୍ରମ ବିଜେଡିର ଛାତ୍ର ନେତା, ବିଜେଡିର ବଡ଼ ନେତାମାନଙ୍କ ସହ ତାଙ୍କ ଫଟୋ ବି ଆସିଛି ସାମ୍ନାକୁ। ବିଧାୟକ ବିକ୍ରମ ପଣ୍ଡାଙ୍କ ଖାସ୍ ବିକ୍ରମ ବୋଲି ଅଭିଯୋଗ ବି ହୋଇଛି। ଆଉ ବିକ୍ରମକୁ ବଞ୍ଚାଇବା ପାଇଁ ବିଜେଡିର ବିଧାୟକମାନେ ଚାପ ପକାଉଥିବା କଥା କହିଛି ବିଜେପି। ଦୁଃଖ ପରିତାପର ବିଷୟ, ଚବିଶ ବର୍ଷର ଏଇ ଯୋଉ ଶାସନ, ଏଇ ଜିଲ୍ଲା ଗଞ୍ଜାମ ଜିଲ୍ଲା ହେଉଛି ଖୋଦ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ମୁଖ୍ୟମନ୍ତ୍ରୀ ହେଉଛନ୍ତି, ହୋମ୍ ଡିପାର୍ଟମେଣ୍ଟ ତାଙ୍କ ନିଜ ହାତରେ ରଖିଛନ୍ତି, ସେଥିରେ ତାଙ୍କରି ଯେଉଁ ନେତାମାନେ ବଳିଆନ ହୋଇଛନ୍ତି ଲୋକଙ୍କର ସେବା କରିବା ପରିବର୍ତ୍ତେ, ପୀଡ଼ିତାକୁ ସମ୍ବେଦନା ଦେବା ପରିବର୍ତ୍ତେ, ପୀଡ଼ିତାକୁ ନ୍ୟାୟ ଦେବା ପରିବର୍ତ୍ତେ, ଯେଉଁ ଦୁଷ୍କର୍ମକାରୀ ବିକ୍ରମ ଜେନା ନାମକ ଯୁବ ଛାତ୍ର ଜନତା ଦଳର ସିଏ ନେତା, ତାକୁ ସେଇଠୁ ବାହାର କରିବା ପାଇଁ ଏବଂ ଅନ୍ୟ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ବାହାର କରିବା ପାଇଁ ପୋଲିସକୁ ଫୋନ୍ କରାଯାଇଛି, ପୋଲିସ ଉପରେ ଚାପ ଦିଆଯାଇଛି। ବିକ୍ରମ ଜେନାକୁ ଧରିବା ସହିତ ଆଜି ଆମର ପୀଡ଼ିତା ଅଛନ୍ତି ତାଙ୍କର ଜୀବନର ସୁରକ୍ଷା, ତାଙ୍କ ପରିବାରର ସୁରକ୍ଷା, ତାଙ୍କ ସମ୍ମାନର ସୁରକ୍ଷା ମଧ୍ୟ କରାଯାଉ। ତାଙ୍କର ଜଣେ ସିଏ ଗୋଟେ ଷ୍ଟାର ପ୍ରଚାରକ ଆଜ୍ଞା ବିକ୍ରମ ଜେନା, ତ ସେ ଷ୍ଟାର ପ୍ରଚାରକ ତାଙ୍କ ବାହାରେ ଆବଶ୍ୟକ। ବ୍ରହ୍ମପୁରରେ ଘଟିଥିବା ଏପରି ଅଭାବନୀୟ ଘଟଣା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ଜଣେ ନାବାଳିକା ଜଘନ୍ୟ ଭାବେ ଗ୍ୟାଙ୍ଗରେପ୍ ହୋଇଥିଲେ ହେଁ କାହିଁକି ମୁହଁ ଖୋଲୁନାହାନ୍ତି ବିଜେଡିର ବିଧାୟକମାନେ? ମହିଳା ସମ୍ମାନର କଥା କହୁଥିବା ବିଜେଡି ଦଳ କାହିଁକି ଚୁପ୍? ବ୍ରହ୍ମପୁରରୁ ପୀତାମ୍ବର ନାହକ ଏବଂ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।